ନନା ନନା ଇଆଡେ ଆସ ମ ଗୁଆ ଯାଉଛ ସକାଳୁ ଯାଉଛି ଟିକେ ଆସ ଆସ ଏଇଠିକି ଆସ ନନା ଯାଉଛି ଟିକେ କାମ ଅଛି କଣ ନା ମ ଏଇଠିକି ଆସ ଟିକେ ସକାଳେ ୱାକିଂ ଟା କରୁଛ ତ ଏଇଠିକି ଆସ ଟିକେ ବସ ଟିକେ ଆଉ କଣ ଖବର କହ? ଆଉ ଖବର ବସିଥିଲି ସକାଳୁ ଟିକେ ୱାକିଂ ସାରିକି ତମେ ଯାଉଥିବ ଡାକିଦେନି ଟିକେ ଆଉ ଓହୋ ଆଉ ବିଲ ରୁଆପତା ସରିଲାଣି? ହଁ ସଇଲାଣି ଯେ ତଳ ବିଲଟା ପ୍ରବଳ ପାଣି ଏ ବର୍ଷା ହଉଛି ତ ହଉଛି ଖରା ହଉଛି ତ ହଉଛି ଏଇଭଳିଆ ଆଉ ସମୟ ଆଉ ଭଲ ନାହିଁ ହଁ ବା ସମୟ ଭଲ ନାହିଁ ରେ ସମୟ ବହୁତ ଖରାପ ଆଉ କଣ କହିବେ ସେଇବା ଦେଖୁନ ଘଣ୍ଟାଟା ମୋର ଚାଲିଥିଲା ବନ୍ଦ ହେଇକି ପଡିଛି ସେଇ 6ଟାରୁ 6ଟା ବାଜିଛି ଆଉ ସମୟ କୁଆଡେ ଭଲ ରହିବ ହଉ ଯାଉଛି ଯାଉଛି ରେ ଯାଉଛି କଣ କହିଦେଇ ନନା ଚାଲିଗଲା ସମୟ ଭଲ ନାହିଁ 6ଟା ବାଜିଛି ଘଣ୍ଟା ଖରାପ ଘଣ୍ଟାଟା ଖରାପ ବୋଲି କଣ ସମୟ ଭଲ ନାହିଁ କଣ ନନା ବୁଝିଲା କି ଲୋକ ଇଏ ଅନ୍ୟ ପ୍ରକାର ଲୋକ ନନା କଣ